ଆପଣଙ୍କ ନାଁ କ'ଣ? ଯୁଧିଷ୍ଠିର ଗୌଡ଼। ଆପଣ କେଉଁ ଜାଗାରୁ ଆସିଛନ୍ତି? ସୌଡ଼ା ଥାନି। ଆପଣ କେଉଁ କାମ କରୁଛନ୍ତି? ଏ ଭିତରି ବାଇଗଣ ମର୍ଚି 75 ପୁଚିନେନି ଆମ ଆଜି ଆପଣ କେଉଁ ଜାଗାକୁ ଆସିଛନ୍ତି? ଗମିତ ଲେବର ଆସିଛୁ। ଆପଣ କେଉଁ ଚାରା ନେଉଛନ୍ତି ଓ ୟାର ବ୍ୟବହାର କ'ଣ କରିବେ? ବେପାର ନାହିଁ ଆମେ ମର୍ଚି ପଲା ନେଉଛୁ ବାଡ଼ିର ପକାଯାଏ। ଆପଣ ଗୋବିନ୍ଦାଳୟ କୃଷିଧାମ ବିଷୟରେ କାହାଠାରୁ ଜାଣିଲେ? ଆମେ ବଡ଼ାର ମୁଣ୍ଡ ଲୋକେ। ଏଠିକାର ଚାରାର ମାନ କିପରି? ହେଲେ ସାରା ତ ଭଲ ଲାଗିଛି ନେନି ଆମେ ନେଉଛୁ ରଖୁଛୁ ଆମର ମନକେ ଲାଗୁନି। ଆପଣ ଗୋବିନ୍ଦାଳୟ କୃଷିଧାମ ବିଷୟରେ ଅନ୍ୟମାନଙ୍କୁ ଜଣାଇବେ କି? ଆରି ଆମର ନେଲୁ ବୋଲି ତ ଆମେ କହିବୁ ଆମର ଲୋକମାନଙ୍କୁ କଳା ପାଇଁ ସେଠି ଯା ବୋଲିକିରି। ନମସ୍କାର, ଆପଣଙ୍କର ମୂଲ୍ୟବାନ ସମୟ ଓ ସହଯୋଗ ପାଇଁ।